ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଛବିଶ ବର୍ଷ ବିତିଗଲା, ସ୍କୁଲରେ ପହଞ୍ଚି ପାରୁନି ବିଜୁଳି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପନ୍ତିଖାରୀ ମହାମାୟୀ ଉଚ୍ଚ ବିଦ୍ୟାଳୟ 1996 ମସିହାରୁ ସ୍ଥାପିତ ହୋଇଛି ସ୍କୁଲ। ବିଦ୍ୟାଳୟ ଚାରିପଟ ପୁରା ଚକାଚକ। ନବମ ଏବଂ ଦଶମ ଶ୍ରେଣୀ ପାଇଁ ରହିଛନ୍ତି 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ହେଲେ ବିଦ୍ୟୁତ ନଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଖରାଦିନେ କରେଣ୍ଟ ନଥିବା ଯୋଗୁଁ ଗରମରେ କଲବଲ ହେଉଛନ୍ତି ଛାତ୍ରଛାତ୍ରୀ। ସେହିପରି ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ପାଇଁ 8ଟି କମ୍ପ୍ୟୁଟର ରହିଛି, ହେଲେ କୌଣସିଟି ବି କାମରେ ନ ଲାଗି ଖତ ଖାଉଛି। ଆମେ 2 ବର୍ଷ ହେଲା ସ୍କୁଲରେ ପଢ଼ୁଛୁ, ଆଉ ଏବେ ଏ ବର୍ଷ ଅଧିକ ଖରା ହେଉଛି ସବୁ ବର୍ଷ ଠାରୁ, ଆଉ ଆମ ସ୍କୁଲରେ କରେଣ୍ଟ ନାହିଁ। ଆମେ ଆଜି ଫାର୍ଷ୍ଟ ଥର ସ୍କୁଲ ଖୋଲିଛି, ଆମେ ଆସିଲୁ ଆଜି। ଆଉ ଆମ ସ୍କୁଲ ଭଲ, ଆମ ସ୍କୁଲର ପରିବେଶ ବି ଭଲ। ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମ ସ୍କୁଲକୁ କରେଣ୍ଟ ଦିଅନ୍ତୁ, ଏବଂ କମ୍ପ୍ୟୁଟର ଆସିଛି କିନ୍ତୁ କରେଣ୍ଟ ନାହିଁ, ସେଥିପାଇଁ ଚାଲୁନି। ଆମର କରେଣ୍ଟ ନଥିବା ଯୋଗୁଁ ଆମର ପିଲାଙ୍କ ପାଠ କ୍ଲାସ୍ ରୁମ୍ରେ ବସିବା ସେମାନଙ୍କ ପାଇଁ ବହୁତ କଷ୍ଟ ହେଇଯାଉଛି। ଆମେ ମଧ୍ୟ କ୍ଲାସ୍ ସରିଲା ପରେ ଆମେ ସିନା ପଳେଇ ଆସୁଛୁ, ବା ଆମ ଗଛ ଆମର ହେଉଛି ସାହାରା, କିନ୍ତୁ ପିଲାମାନେ ବାରମ୍ବାର କ୍ଲାସ୍ରେ ରହିବା ଦ୍ୱାରା ସେମାନଙ୍କର ପାଠପଢ଼ା ଯେଉଁ ମାନସିକ ସ୍ଥିତି ମଧ୍ୟ ଠିକ୍ ରହୁଛି, ଯେଉଁଟାକି ଆମେ ଅନୁଭବ କରିପାରୁଛୁ, କିନ୍ତୁ ଆମେ ଆଉ ଆମ କିଛି କରିବାର ଆମ ପାଖରେ କିଛି ସାଧନ ନାହିଁ। କରେଣ୍ଟ ତ ଆମେ ପ୍ରଶାସନିକ ସ୍ତରରୁ କହିଲୁ, ଆଉ କହିଲେ କରିବା କରିବା ବୋଲି କହୁଛନ୍ତି, ଆଜି ପର୍ଯ୍ୟନ୍ତ କରେଣ୍ଟ ବ୍ୟବସ୍ଥା ହୋଇପାରିଲାନି। ଆଉ ରାଜ୍ୟ ସରକାର ସ୍ମାର୍ଟ ସ୍କୁଲ ଗଢ଼ିବାରେ ବ୍ୟସ୍ତ ଥିବାବେଳେ ଏହି ସ୍କୁଲ ପ୍ରତି ନଜର ଦେବାକୁ ଭୁଲି ଯାଇଛନ୍ତି। ସ୍କୁଲରେ ଥିବା ସମସ୍ୟା ନେଇ ଅନେକ ଥର ଅବଗତ କରାଯାଇଛି, ହେଲେ କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। କିନ୍ତୁ ଏଠି ପରିବେଶ ବହୁତ ଭଲ, ସୁନ୍ଦର, ଆଉ ଶାନ୍ତ ଶିଷ୍ଟ ପରିବେଶ, ପିଲା ପଢ଼ିବା ପାଇଁ ମଧ୍ୟ ଗୋଟେ ଉପଯୁକ୍ତ ବାତାବରଣ ଏଇଟା ଗୋଟେ। କିନ୍ତୁ ବିଲ୍ଡିଂ ତ ଅଛି, ତଥାପି ଗୋଟେ ଦୁଃଖର ବିଷୟ କ'ଣ ନା, ଆମର ବିଦ୍ୟାଳୟରେ ବିଦ୍ୟୁତିକରଣ ହୋଇପାରିନାହିଁ। ତେଣୁକରି ଆମେ ସମସ୍ତେ ବିଦ୍ୟୁତିକରଣ ପାଇଁ ବୋଲି ବହୁତ ସମସ୍ୟା ଉପୁଜୁଛି। ଆମେ ଟିକେ ପଢ଼ାପଢ଼ିରେ ମଧ୍ୟ ଟିକେ ତକଲିଫ ହେଉଛି, ପିଲାମାନେ ମଧ୍ୟ ଟିକେ ଅନକମ୍ଫର୍ଟେବୁଲ ଫିଲ୍ କରୁଛନ୍ତି। ବର୍ଷ ପରେ ବର୍ଷ କରୁଛି, ହେଲେ ସମାଧାନ ହେଉନି। ପନ୍ତିଖାରୀ ମହାମାୟୀ ସ୍କୁଲକୁ ସ୍ୱପ୍ନ ପାଲଟିଛି ବିଦ୍ୟୁତ ସେବା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ରିପୋର୍ଟ, ଅର୍ଗସ ନ୍ୟୁଜ୍।